ରବିବାର କଂଗ୍ରେସ ଭବନଠାରେ ଆୟୋଜିତ ଇସ୍ତାହାର ଉନ୍ମୋଚନ କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ମଧୁସୂଦନଙ୍କ ଆଦର୍ଶ ଓ ସାଧାରଣ ଲୋକଙ୍କ ସେବାରେ ସମର୍ପିତ ଦର୍ଶନକୁ ଆଧାର କରି କଂଗ୍ରେସ ତା'ର ଇସ୍ତାହାର ପ୍ରକାଶ କରିଛି। ରାଜ୍ୟରେ ଚାଷ ଓ ଚାଷୀର ଉନ୍ନତି ସହିତ ମହିଳା ସଶକ୍ତିକରଣ ଉପରେ କଂଗ୍ରେସ ଧ୍ୟାନ ଦେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆହୁରି ମଧ୍ୟ ଏହି ଇସ୍ତାହାରଟିକୁ ଜନ ଇସ୍ତାହାର ବୋଲି କହିବା ବେଳେ ଏହା ଓଡ଼ିଶାର ପ୍ରତିଟି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ତିଆରି ହୋଇଛି ବୋଲି ମତ ଦେଇଥିଲେ। ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାନର କ୍ୱିଣ୍ଟାଲ ମୂଲ୍ୟ 2600 ଟଙ୍କା ସହିତ ଯେଉଁମାନେ ଋଣ ଟଙ୍କା ଫେରସ୍ତ କରିଥିବେ ସେମାନଙ୍କୁ ଅର୍ଥ ଫେରସ୍ତ ପାଇଁ ଏହି ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ଆହୁରି ମଧ୍ୟ ଆଦିବାସୀ ଦଳିତ ଓ କୃଷକଙ୍କୁ ମାସିକ 6000 ଟଙ୍କା ଆର୍ଯ୍ୟକ ସହାୟତା ସହିତ ସରକାରୀ ଓ ବେସରକାରୀ ସ୍ତରରେ ବେକାର ଯୁବକଙ୍କୁ 1 ଲକ୍ଷ ନିଯୁକ୍ତି ଦେବା ପାଇଁ ଏହି ଇସ୍ତାହାରରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଭଣ୍ଡାରୀ ପୋଖରୀର ସ୍ୱାଧୀନ ପ୍ରାର୍ଥୀ ଉଦୟ ନନ୍ଦ ଓ ତାଙ୍କର ଶତାଧିକ କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆଲଫା ରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।